ଚାହିଁ ରହିଛି ମୃତ୍ୟୁର ଖାଲ, ରାସ୍ତା ପାଲଟିଛି ମରଣ ଜନ୍ତା। କେମିତି ହେଉଥିବ ଯାତାୟତ, ଜମଦଣ୍ଡ ଭୋଗୁଛନ୍ତି ତିରିଶ ଗାଁ। ଟିକିଏ ନଜର ହଟିଲା ମାତ୍ରେ ଦୁର୍ଘଟଣା, ବର୍ଷା ଦିନେ ସାଂଘାତିକ ଅବସ୍ଥା। ଦେଖନ୍ତୁ ଏ ଦୃଶ୍ୟକୁ, ରାସ୍ତା ସାରା ବଡ଼ ବଡ଼ ଖାଲ ଆଉ ପଡ଼ି ରହିଛି ଗୋଡ଼ି, ତା ସାଙ୍ଗକୁ କାଦୁଅ ସରସର। କୁନ୍ଦ୍ରା ବ୍ଲକର ରାଣୀଗୁଡ଼ାଠୁ ବାଗ୍ତେରୀ ଗାଁକୁ ସଂଯୋଗ କରୁଥିବା ଏ ରାସ୍ତା ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାତାୟତ ବେଳେ ଦୋଳି ଖେଳିବା ପ୍ରତୀୟମାନ ହେଉଥିବା ବେଳେ ଛୋଟ ଛୋଟ କୃତ୍ରିମ ପୋଖରୀ ସୃଷ୍ଟି ହୋଇଥିବାର ଭ୍ରମ ସୃଷ୍ଟି କରୁଛି। ପ୍ରତିଦିନ ହଜାର ହଜାର ଲୋକ ଯାତାୟତ କରୁଛନ୍ତି, ଅସୁବିଧା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚୁପ୍ ଜିଲ୍ଲା ପ୍ରଶାସନ। ମୁଁ ବାରମ୍ବାର ଏଇଠି ଗ୍ରିଭେନ୍ସରେ କଲେକ୍ଟର ସାର୍କୁ ମଧ୍ୟ ଦେଉଛୁ, ଆଉ ଆମର MLAକୁ ମଧ୍ୟ ଜଣାଇଛୁ। ବାରମ୍ବାର କହିଲା ସତ୍ତ୍ୱେ ବି କିଛି କାର୍ଯ୍ୟକାରୀ ହେଉନାହିଁ। ଯେହେତୁ ବସ୍ ଦୁଇ ତିନିଟା ଆସୁଥିଲା ଏପଟେ ଯାହାଜ ପାଇଁ, ସେ ରାସ୍ତା ଖରାପ ପାଇଁ ବୋଲି ସେ ବସ୍ ମଧ୍ୟ ଏବେ ଆସିପାରୁନାହିଁ। ଆଉ ଆମର 5T ସ୍କୁଲ ଏବେ ହେଇଗଲାଣି, ଆମ ହାଇସ୍କୁଲଟା ବାଗଦିରିଟା, ତ ପିଲା ମଧ୍ୟ ଯା ଆସିବାର ବହୁତ ଅସୁବିଧା ହେଉଛି। ଆଉ ଆମେ ବି ଯାତାୟତ କରିବାରେ କି ସେ ରାଣୀଗୁଡ଼ାରୁ ଏପଟେ ଆମର କମ୍ୟୁନିକେସନ୍ ଠିକ୍ ନାହିଁ ବୋଲିକରି ଆମେ ଆମ୍ବୁଲାନ୍ସ ମଧ୍ୟ ବହୁତ ଥର ହଇରାଣ ହେଲାଣି, ଆମ୍ବୁଲାନ୍ସ ସେ ବୁଲିକି ଯିବାକୁ ପଡ଼ୁଛି। କୋଟପାଡ଼ ବ୍ଲକରୁ କୁନ୍ଦ୍ରା, ବୈପାରୀଗୁଡ଼ା ଏବଂ ଜୟପୁର ମ୍ୟୁନିସିପାଲିଟିକୁ ଏହି ରାସ୍ତାଟି ସଂଯୋଗ କରୁଛି। ଏହାସହ ଏହି ରାସ୍ତା ଦେଇ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ବି ଯାଆସ କରିଥାନ୍ତି ଲୋକେ। କିଛି ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଏହି ରାସ୍ତା ଏବେ ମରାମତି ମାଗୁଛି। ରାସ୍ତା ପ୍ରତିବର୍ଷ ତିଆରି ହେଉଛି, କିନ୍ତୁ ନିମ୍ନମାନର କାମ ହେବା ଦ୍ୱାରା ତା 6 ମାସ 3 ମାସ ଭିତରେ ରାସ୍ତା ନଥାଉ, ସେଠାରେ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କିମ୍ବା ଆମର ନିର୍ବାଚିତ ପ୍ରତିନିଧିମାନେ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ବଡ଼ ଦୁଃଖର ବିଷୟ। ସାଇକେଲରେ ଗଲେ କି ଚାଲିକରି ଆସିଲେ ସଦାବେଳେ ଖାଲ ଢେପ ଥିବାରୁ ଆଉ ପୁଅମାନଙ୍କ ପାଠପଢ଼ା ତାଙ୍କର ବସ ସୁବିଧା ହେଉଛି, ସେମାନେ ଆସିପାରୁନାହାନ୍ତି। ତେଣୁ ବିଶେଷ ଅନୁରୋଧ କରୁଛୁ ଯେ ଆମ ରାସ୍ତାକୁ ରାଣୀଗୁଡ଼ାରୁ ବାଗଦେରୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଜି ଖରାପ ହୋଇ ପଡ଼ିଛି, ସେ ରାସ୍ତାକୁ ଶୀଘ୍ର କାର୍ଯ୍ୟ କରିଦେଲେ ଆମେ ଶୀଘ୍ର ଉପକୃତ ହେବୁ। ଇଏ ଦୃଶ୍ୟ ପ୍ରମାଣିତ କରୁଛି ରାଜ୍ୟରେ ବିକାଶର ଅସଲି ଚିତ୍ର। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।